ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଆସି ଜନ୍ମବେଦୀରେ ପହଞ୍ଚିଛନ୍ତି। ଜନ୍ମବେଦୀରୁ ବର୍ତ୍ତମାନ ପୁଣି ଶ୍ରୀଗୁଣ୍ଡିଚାକୁ ଫେରିଯିବେ। ପୁଣି ଏକ ବିଶାଳ ଯାତ୍ରାରେ ତିନି ମହା ଠାକୁର ମହାପ୍ରଭୁ ତିନି ରଥରେ, ନନ୍ଦିଘୋଷ, ଦେବଦଳନ, ଦର୍ପଦଳନ, ତିନି ରଥରେ ପୁଣି ଫେରିଯିବେ ଚତୁର୍ଦ୍ଧା ମୂରତି। ଆସନ୍ତୁ ଶୁଣିବା ସେଇ ପ୍ରତ୍ୟାଗମନ ଯାତ୍ରା, ବାହୁଡ଼ା ଯାତ୍ରା ବା ଘୋଷ ଯାତ୍ରାକୁ ନେଇ ମୋର ଛୋଟ କବିତାଟି। ବିଷୟ ଶୀର୍ଷକ ବାହୁଡ଼ା ଯାତ। ବାହୁଡ଼ା ଯାତ ସମୟ ହେଲାଣି ଭାଇ, ଜଗନ୍ନାଥ ଫେରିଯିବେ। ଆଖିରେ ଲୁହ ଆସିଲାଣି ଝକାଇ, ଆଖିରେ ଲୁହ ଆସିଲାଣି ଝକାଇ। ଲକ୍ଷ୍ମୀ ମା ଭାଙ୍ଗିଲେ ନନ୍ଦିଘୋଷ ରଥ ଅଭିମାନ ପାଇଁ, ହୋଇଗଲାଣି ରଥ ଦକ୍ଷିଣ ମୋଡ଼ କାଳିଆର ନିର୍ଦ୍ଦେଶ ପାଇ। ଜନମ ବେଦୀ ଛାଡ଼ି କାଳିଆ ଯିବ ଶ୍ରୀଗୁଣ୍ଡିଚା ଧାଇଁ, ସଭିଙ୍କ ଆଖିରେ ଲୁହ ସେଇ ପାଇଁ, ସଭିଙ୍କ ଆଖିରେ ଲୁହ ସେଇ ପାଇଁ। ମାଉସୀ ହାତର ପିଠାପଣା, ମାଉସୀ ହାତର ପିଠାପଣା ମିଳିବ ନାହିଁ ଆଉ ଏ ବରଷ, ମିଳିବ ନାହିଁ ଆଉ ଏ ବରଷ। ମାଉସୀ ହାତର ପିଠାପଣା ପାଇଁ ଧାଇଁ ଆସେ କାଳିଆ 9 ଦିନ ପାଇଁ, ମାଉସୀ ହାତର ପିଠାପଣା ପାଇଁ କାଳିଆ ଧାଇଁ ଆସେ 9 ଦିନ ପାଇଁ। ବାହୁଡ଼ି ଯାଏ ଗୁଣ୍ଡିଚା ମନ୍ଦିରକୁ ସେତ, ସଭିଙ୍କ ମନରେ ଦୁଃଖ ଭରି ଦେଇ ସେତ। 12 ମାସେ 13 ଜାତ ତାରି ପାଇଁ, ରଥଠୁ ବାହୁଡ଼ା ଶ୍ରେଷ୍ଠ ଜାତ ଯେ ସଭିଙ୍କ ପାଇଁ। ବିଚଳିତ ହେଲାଣି ମନ ତା ବଡ଼ଦାଣ୍ଡ ଫେରିବା ପାଇଁ, ବିଚଳିତ ହେଲାଣି ମନ ତା ବଡ଼ଦାଣ୍ଡ ଫେରିବା ପାଇଁ। ବାହୁଡ଼ିବେ କାଳିଆ ଶାନ୍ତ, ମନରେ ଦୁଃଖ ଆସୁଛି ଝକାଇ, ମନରେ ଦୁଃଖ ଆସୁଛି ଝକାଇ। ବାହୁଡ଼ା ଜାତ ସମୟ ହେଲାଣି ଭାଇ, ଜଗନ୍ନାଥ ଫେରିଯିବେ। ଆଖିରେ ଲୁହ ଆସିଲାଣି ଝକାଇ, ଆଖିରେ ଲୁହ ଆସିଲାଣି ଝକାଇ। ଧନ୍ୟବାଦ। ଏଇ ଛୋଟ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ସେୟାର କରିବେ ଏବଂ ନିଜର ଛୋଟ ମତାମତଟିଏ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ନେବାକୁ ସହଯୋଗ କରିବେ। ଏହା ହିଁ ମୋର ଆଶା ଏବଂ କାମନା ରହୁଛି। ଆସନ୍ତା ଭିଡ଼ିଓକୁ ମଧ୍ୟ ଏହିପରି ଭଲ ପାଇବା ଦେବେ ବୋଲି ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।